ଗାଁର ସବୁଠୁ ପତଳା ଓ ଆକାଶ ଛୁଆଁ କୋଠା। କୋଠାରେ ରହିଛି 84 ମହଲା। ରୁହନ୍ତି ଧନୀ ଓ ସାହସୀ ଲୋକ। ଆପଣ ହୁଏତ ଦୁନିଆର ଉଚ୍ଚତମ କୋଠା ବିଷୟରେ ଶୁଣିଥିବେ ଏବଂ ଆପଣ ଏହା ସହ ଜଡ଼ିତ ସମସ୍ୟା ଗୁଡ଼ିକ ଜାଣିଥିବେ, କିନ୍ତୁ ଆପଣ ବିଶ୍ୱର ସବୁଠାରୁ ପତଳା ଆକାଶ ଛୁଆଁ ଥିବା କୋଠା ବିଷୟରେ ଜାଣିଛନ୍ତି କି? ଏମିତିକି କୋଠାଟି ଅଧିକ ପବନ ଦ୍ୱାରା ମଧ୍ୟ କମ୍ପିତ ହୋଇପାରେ। ମ୍ୟାନହଟନ ଯୁକ୍ତରାଷ୍ଟ୍ରରେ ଏପରି କୋଠା ଅଛି। 84 ମହଲା କୋଠାର ଅନୁପାତ 24:1 ରହିଛି ଏବଂ ଏହା ଦୁନିଆର ସବୁଠୁ ପତଳା ଆକାଶ ଛୁଆଁ ବୋଲି କୁହାଯାଏ। ଷ୍ଟ୍ରିନେ ଟାୱାର ନାମରେ ନାମିତ ଏହି ବିଲ୍ଡିଂ ଇଞ୍ଜିନିୟରିଂର ଏକ ମହତ୍ତ୍ୱପୂର୍ଣ୍ଣ ଅଟେ। ୱାନ୍ ୱାର୍ଲ୍ଡ ବାଣିଜ୍ୟ କେନ୍ଦ୍ର ଏବଂ ସେଣ୍ଟ୍ରାଲ ପାର୍କ ଟାୱାର ପରେ ଏହା ଆମେରିକାର ତୃତୀୟ ଉଚ୍ଚତମ କୋଠା ଏବଂ ଦୁନିଆର ସବୁଠାରୁ ଉଚ୍ଚ ଅଟ୍ଟାଳିକା ମଧ୍ୟରୁ ମଧ୍ୟ ପତଳା। 1428 ଫୁଟ ଉଚ୍ଚରେ କୋଠାଟି 60 ଫୁଟ ଚଉଡ଼ା ବିଶିଷ୍ଟ, ଯାହା ନିଜେ ଚମତ୍କାର। ସ୍ଥାପତ୍ୟ ଦୃଷ୍ଟିରୁ ଷ୍ଟ୍ରିନେ ଟାୱାର ହେଉଛି ଦୁନିଆର ସବୁଠାରୁ ପତଳା ଆଉ ଆକାଶ ଛୁଆଁ। ଏହି ବିଲ୍ଡିଂଟି ଦୁନିଆର ସବୁଠାରୁ ଶକ୍ତିଶାଳୀ କଂକ୍ରିଟରେ ନିର୍ମିତ। 2015ରେ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଏହାର ଇଞ୍ଜିନିୟର ରୋହନ ୱିଲିୟମ୍ସ ଡେଭିସ୍ କହିଛନ୍ତି ଯେ 1000 ଫୁଟ ଉଚ୍ଚ ଟାୱାର 100 ମିଲିମିଟର ବେଗରେ ପବନରେ ଗତି କରିପାରିବ, ଯଦିଓ ଅଧିବାସୀମାନେ ଏହା ଜାଣିନାହାନ୍ତି। 1970 ହଂକଂରେ ପତଳା ଏବଂ ଉଚ୍ଚ ଅଟ୍ଟାଳିକା ପ୍ରଚଳିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆମେରିକାରେ ମଧ୍ୟ ନିର୍ମାଣ କରାଯାଉଛି। ଏହି ଅଟ୍ଟାଳିକାରେ ରହୁଥିବା ଲୋକମାନେ ସମଗ୍ର ସହରର ଏକ ସୁନ୍ଦର ଦୃଶ୍ୟ ପାଇଥିବା ବେଳେ ସେମାନେ ବିପଜ୍ଜନକ ମଧ୍ୟ ହୋଇପାରନ୍ତି। ଏହି ବିଲ୍ଡିଂର ଏକ ଷ୍ଟୁଡିଓ ଆପାର୍ଟମେଣ୍ଟର ମୂଲ୍ୟ $7.75 ମିଲିୟନ ହୋଇଥିବା ବେଳେ ଏକ ପେଣ୍ଟ ହାଉସ୍ର ମୂଲ୍ୟ $67 ମିଲିୟନ, ଅର୍ଥାତ୍ ଏଠାରେ ରହୁଥିବା ଲୋକମାନେ ଧନୀ ହେବା ସହ ସାହସୀ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।